ଚିନ୍ତାରେ ଚାଷୀ। କଟନୀ ଛଟନୀ ଯୋଗୁଁ ମଣ୍ଡିରୁ ଉଠୁନି ଧାନ। ଖୋଲା ଆକାଶ ତଳେ ବର୍ଷକର ପରିଶ୍ରମ। ଏହି ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଆଳିର। ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ବସ୍ତା ଧାନ। ପ୍ରତି ବସ୍ତାରେ 3-4 କିଲୋ କଟନୀ ଛଟନୀ ଯୋଗୁଁ ଚିନ୍ତାରେ ଚାଷୀ। ଏପରିକି ଅଖା ପାଇ ଚାଷୀଙ୍କ ଆକାଉଣ୍ଟକୁ ନୁହେଁ, ମିଲର୍ସ ପାଖରେ ପହଞ୍ଚୁଛି ଟଙ୍କା। ସେହିପରି ଲୋଡିଂ ଅନଲୋଡିଂ ପାଇଁ ମଧ୍ୟ ଚାଷୀଙ୍କ ଠାରୁ ଆଦାୟ ହେଉଛି ଟଙ୍କା, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ସବୁ ପ୍ରତିବର୍ଷ ଯେମିତି 1% କାଟିକି ନିଅନ୍ତି ମିଲର୍ସ ନିଏ, ଏ ବର୍ଷ କ'ଣ କରୁଛି ତା ମନ ଇଚ୍ଛାରେ କହୁଛି ଯେ ଧାନ ଚାଷୀ ଆଣିବେ, ଯେଉଁଠି ମଣ୍ଡି ହେଉଛି ସେଠି ଢାଳିବେ, ଟୋଟାଲ ବସ୍ତା ସବୁ ଢଳା ହେବ, ଚାଷୀ ଢାଳିବ, ଚାଷୀ ଅଖାରେ ପୁରେଇବ, ସିଏ ତାକୁ ଦେଖିଲା ପରେ ଚାଷୀ ପୁଣି ତାକୁ ସିଲେଇ କରି ତାଙ୍କୁ କଣ୍ଟା କରି ଦେବ, ସେ ଚାଷୀ ଲାଭ କ'ଣ ପାଇବ ଏଠି ଢାଳିବ କାହିଁକି। ସେ କଥା ତ ହେଉଛି ଆପଣମାନେ ଉପଲବ୍ଧି କରୁଛନ୍ତି, ଆମେ ମଧ୍ୟ ଅଙ୍ଗେ ଲିଭେଇଛୁ ରାତି ସାରା ହେଉଛି ରାତି ଅନିଦ୍ରା ହେଇକରି। ଆପଣମାନଙ୍କ ବିଚାର, ଅନ୍ୟମାନଙ୍କର ଚିନ୍ତାଧାରା ଯେଉଁଟା କହୁଛି ବଳବତ୍ତର ରହିବ, ଯାହା ହେଇପାରିବ ଆମେ ଅପେକ୍ଷାରତ। ସେପଟେ ପଶ୍ଚିମ ଓଡ଼ିଶାରେ ବି ଚାଷୀଙ୍କର ସମାନ ଦଶା। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ କାନ୍ଦୁଛି ଚାଷୀ। ସମ୍ବଲପୁରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଟୋକନ ଲ୍ୟାବ୍ସ ଯୋଗୁଁ ମଣ୍ଡିରୁ ଉଠୁନି ଧାନ, ଫଳରେ ବିଭିନ୍ନ ମଣ୍ଡିରେ ଖୋଲାରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଇଏ ତମର ଟାର୍ଗେଟ୍ ନିଆବାର ବୋଲିକିରି ଟୋକନ ଗୁରା ଲେପ୍ସ ହେଇବସଲାନ, ପ୍ରାୟ ବହୁତଟେ ଟୋକନ ଲେପ୍ସ ହେଇଗଲାନ। ଆଉ ସେଟା ଆମର ଯେତିକି ଟୋକନ ଦେଉଛେ ସରକାର ସେତିକି କମ୍ ସେ କମ୍ ଟାର୍ଗେଟ୍ ହେବାର କଥା, ସେ ପ୍ରଶାସନର ସେ ଭୁଲ ଲାଗି ଆମେ ଚାଷୀମାନେ ସେଟା ଭୋଗୁଛୁ। ସେଟା ଯଦି ଆଗାମୀ ଦିନେ ଯଦି ପ୍ରଶାସନ ନି ସୁଧରାବା ବୋଲେ ଆମର ଚାଷୀମାନେ ଆନ୍ଦୋଳନକେ ଉତରୁ, ଏଟା ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। କି ଧାନ ଲାଗଲା ବସ୍ତା ପଡ଼ିଛି, କିନ୍ତୁ ଯେନ୍ ହିସାବରେ ସିରିୟସ୍ନେସ୍ ନେବାର କଥା ସେ ହିସାବରେ ସିରିୟସ୍ ନାଇଁ ହେବାର ପ୍ରଶାସନ। ଏଟା ପାଗ ବି ବହୁତ ଖରାପ କରୁଛି, କେତେବେଳେ ବର୍ଷା ହେଇଯିବା ବହୁତ ଅସୁବିଧା ହେବା, ମାନେ ଏ ପ୍ରତି ସରକାର ଯେନ୍ ପ୍ରକାର ଦୃଷ୍ଟି ଦେବାର କଥା ବିଲକୁଲ ନାଇଁ ଦେବାର। 80% ଅଲରେଡ଼ି ହେଲାଣି। 1-2 ନମ୍ବର ହେଲା ଆମର ଯେଉଁ ବାଲାନ୍ସ ରହିଛି, ଆମର ଏ ବର୍ଷ ଗାସଲେଟ୍ ବ୍ଲକ୍ ଆଉ ବିଜେପୁର ବ୍ଲକ୍ର କିଛିଟା ସେଣ୍ଟର ନୂଆ ହେଇକି କିଣୁଛନ୍ତି, ଗତ ବର୍ଷ ସେମାନଙ୍କର ମାନେ ପ୍ରୋକ୍ୟୁରମେଣ୍ଟ ବନ୍ଦ ଥିଲା ଡ୍ୟୁ ଟୁ ଆମର ଡ୍ରଟ୍ ସିଚୁଏସନ୍, ସେଥିପାଇଁ କିଛିଟା ଆମର ବାଲାନ୍ସ ବଢ଼ିଛି। ଆଉ କିଛି ଦିନ ପରେ ଧାନ କ୍ରୟ ପାଇଁ ସମବାୟ ସମିତି ମଧ୍ୟ ବନ୍ଦ ହେବ। ହେଲେ ଟାର୍ଗେଟ୍ ସମସ୍ୟା ଯୋଗୁଁ ଚିନ୍ତାରେ ଚାଷୀ। କେମିତି ବିକିବ ଧାନ, ଦୁଇ ପଇସା ରୋଜଗାର କରି ଧାର ଉଧାର ସୁଝିବ, ତାହାକୁ ନେଇ ବଢ଼ୁଛି ଚିନ୍ତା। କଟକରୁ ଦେବବ୍ରତ ରାୟ, ସମ୍ବଲପୁରରୁ ମଳୟ ଭୋଇ, ରେଢ଼ାକଲରୁ ରାଜାପାଲ, କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ, ପଦ୍ମପୁରରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।